ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ମହତ୍ଵ ସହିତ ଆଜି ଦିନର ଉପାୟ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାରପଟିଆ ଘୋଡ଼ଲାଗି, ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ମକର 9 ଦିନ, ଜାନୁଆରୀ ମାସ 13 ତାରିଖ। ଆଜି ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, କଳୌବ ଏବଂ ତୈତିଳ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 6:25, ଆଜିର ସୂର୍ଯ୍ୟାସ୍ତ 5:30। ଆଜି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2:46ରୁ ଅପରାହ୍ନ 4:10 ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ମୃତ୍ୟୁରେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ସନ୍ଧ୍ୟା 7:11ରୁ 8:47। ଆଜିର ଅମୃତ ସମୟ ଦିବା 8:40 ମଧ୍ୟେ ପ୍ରାତଃ ସମୟରୁ ପୁନଃ ଦିବା 10:10 ଗତେ 12:22 ମଧ୍ୟେ, ପୁନଃ ଦିବା 3:20 ଗତେ 4:50 ମଧ୍ୟେ, ପୁନଃ ରାତ୍ର 6:24 ଗତେ 10:42 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ମହତ୍ଵ, ଆଜି ଦିବସର ଉପାୟ। ଆଜି ହେଉଛି ଦର୍ଶକ ବନ୍ଧୁ ଶିବ ପ୍ରଦୋଷ ବ୍ରତ। ପ୍ରତ୍ୟେକ ଶୈବ ଭକ୍ତମାନଙ୍କ ପାଇଁ ଆଜି ଦିନର ମହତ୍ଵ ଅତ୍ୟନ୍ତ ପ୍ରଭାବଶାଳୀ। ଆଜି ଦିବସରେ ଯେଉଁମାନେ ଶିବ ଭକ୍ତ, ସେମାନେ ଶିବ ପ୍ରଦୋଷ ବ୍ରତ କରିବାର ଆବଶ୍ୟକତା ରହିଛି। ଆଜି ଦିବସରେ ଶିବ ଦର୍ଶନ କରିବା, ଶିବ ନାମ ଗୁଣ କୀର୍ତ୍ତନ କରିବା, ଶିବଙ୍କ ନିମନ୍ତେ ଭଜନ କରିବା ଏବଂ ଶିବ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ୍ ଭବେ, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ତେଣୁ ମହାପ୍ରଭୁ ମହାଦେବଙ୍କର ନାମ ସ୍ମରଣ କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ଲାଭ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଦୂରସ୍ଥାନରୁ ଶୁଭ ଫଳ ମିଳିବ, ଶୁଭ ସମ୍ବାଦ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ବିଶେଷ କରି ନୂତନ ମିତ୍ର ଲାଭ, ପରିବାର ମଧ୍ୟରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବ। ବିଶେଷ କରି ଆଜି ଦିବସରେ ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଭୋଗ କରିବେ। ବ୍ୟବସାୟରେ କ୍ଷତି ସହିବେ। ଶତ୍ରୁ ପୀଡ଼ା ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ଆଜି ଆପଣ ବିପଦରେ ପଡ଼ିବେ। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଅର୍ଥଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ନୂଆ କାମ କରିବା ପାଇଁ ଭାଗ୍ୟ ସାଥ ଦେବ। ଆଜି ଦିବସରେ ଆପଣ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଖୁସିରେ ଓ ଆନନ୍ଦରେ ଦିନଟି କାଟିବେ। ମାନସିକ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ନୂଆ ଦାୟିତ୍ୱ ମିଳିବା ସହିତ ଶୁଭ ସମ୍ବାଦ କିଛି ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଅର୍ଥ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବାକ୍ୟ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ସନ୍ତାନ ସନ୍ତତି ମାନଙ୍କ ଶାରୀରିକ କଷ୍ଟକୁ ନେଇ ଚିନ୍ତିତ ରହିବେ। ବ୍ୟତିବ୍ୟସ୍ତ ମଧ୍ୟରେ ରହିବେ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, କଳହ କ୍ଲେଶ ଭୋଗ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ପ୍ରତ୍ୟେକ ଦିଗରୁ ଅପମାନିତ ଏବଂ ଅର୍ଥବ୍ୟୟ, ଶତ୍ରୁପୀଡ଼ା, ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବାର ସମୟ ରହିଛି। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। କାହା ପ୍ରତି ଆପଣ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶି ଘାତବାର ରହିଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ନାନାଦି ପ୍ରକାରର କଳହ କ୍ଲେଶର ସମ୍ମୁଖୀନ ହେବେ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବାଧା ବିଘ୍ନ ମଧ୍ୟରେ ଦିନଟି ଗତି କରିବ। ବ୍ୟବସାୟରେ କ୍ଷତି ସହିବେ ଏବଂ କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ଆଜି ଦିବସରେ ମାନସିକ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟରେ ଲାଭବାନ ଏବଂ ନୂତନ ମିତ୍ର ପ୍ରାପ୍ତି ସହିତ ବିଭିନ୍ନ ପ୍ରକାରର ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ପୀଡ଼ା ଭୋଗ କରିବେ। ଦୁଃଖ ଯନ୍ତ୍ରଣା ବ୍ୟସ୍ତ ମଧ୍ୟରେ ଦିନଟି କଟିବ। ଅନ୍ୟକୁ ଭରସା କରିବା ଉଚିତ ନୁହେଁ। ସାବଧାନ ହିସାବରେ ରୁହନ୍ତୁ, ସତର୍କ ହିସାବରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।